ଶ୍ୟାମଲ ବାବୁ କ'ଣ କିଛି ଶ୍ୟାମଲ ବାବୁ ଶୁଣୁନାହାନ୍ତି ମୋ କଥା, ସେ ଆସୁଛନ୍ତି ଖାଲି ଚବର ଚବର ହେଉଛନ୍ତି। ଶ୍ୟାମଲ ବାବୁ ଏ ଦେହ ହାତ ଖାଲି କୁଣ୍ଡେଇ କାଣ୍ଡେଇ ଗଲାଣି ଆଉ। ଶ୍ୟାମଲ ବାବୁ, ଓ ଶ୍ୟାମଲ ବାବୁ ଦେଖୁନା ଶୁଣୁନାହାନ୍ତି, କ'ଣ ତୁମକୁ ଡାକୁଛୁ ତୁମକୁ ଶ୍ୟାମଲ ବାବୁ? ଶୁଣ ଟିକେ, କ'ଣ ତମେ ଚିଙ୍ଗୁଡ଼ି ବିଷୟରେ କ'ଣ ବେଶୀ କଥା କହୁଛ କହିଲ? ଶ୍ୟାମଲ ବାବୁ ଏଇ ସାର୍ ବି ଶୁଣୁଛନ୍ତି ତାଙ୍କ କଥା, ଶୁଣ କ'ଣ ଦାନ୍ତ ଦେଖୁଛ କହିଲ? ହଁ ଡାକିଲେଣି କେତେବେଳେ ତୁମକୁ, କ'ଣ ତୁମେ କିଛି କହୁନ ତୁମେ ଆଉ, ତୁମେ ଡାକି ଡାକି ଲାଷ୍ଟ ବାଦିରେ ଉଠିକି ଆସିଲି। ନାଇଁ ଦେଖୁନାହାନ୍ତି ସାର୍, ଏ ଦେଖନ୍ତୁ, ହଁ କ'ଣ ତାଙ୍କୁ କହିବ କହିଲ? ବହୁତ ବେଳେ ଖାଇ ପିଇ ଆସିଛନ୍ତି ତ, ବରା ପିଆଜି ଖାଇ ଦେଇକି ଆସିଥିବେ ବୋଧେ, ଆଉ ସେଥିପାଇଁ ଏମିତି ହେଉଛନ୍ତି ଆଉ, ନାଇଁ କି? କାହିଁ ରହିବି। ତୁ କୋଉଥିରେ ଛାଡ଼ିବି କି ଆଗ ୟୁଟ୍ୟୁବରେ ଛଡ଼ା ହବ, ତମର ଫେମସ୍ କରାହବ ତମକୁ। ନା ରୋଷେଇ କରୁଛନ୍ତି ଦିନେ ଫଟୋ ଉଠେଇ ବନିଲେ ସେଗୁଡ଼ାକ ଜଣାପଡ଼ିବ। ହଁ ସେ ରୋଷେଇ କଲା ପରେ ଇଏ ହବ। ତମେ ଆଉ ଗୋଟେ ସାଲିବା ଆସ, ରୋଷେଇଟା ହେଉଛି ବେଷ୍ଟ। ଇଏ ହେଲା ଆମ ଶ୍ୟାମଲ ବାବୁ, ଇଏ ଭଲ ରୋଷେଇ କରନ୍ତି ଆମର। ମଟନ ରୋଷେଇ କରିଥିଲି ବାବୁ କହିଲେ ସବୁଠୁ ବଢ଼ିଆ ମଟନ ହେଇଥିଲା। ସଞ୍ଜୟ ଶ୍ରୀ ମଟନ ତାଙ୍କର ମୋର ମିଶିକି ଆମେ ଗୋଟେ ଖୋଲୁଛୁ ଗୋଟେ ରେଷ୍ଟୁରାଣ୍ଟ, ଆପଣମାନେ ସମସ୍ତେ ଆସିବେ ଦୁର୍ଗା ପୂଜା ପରେ। ଦୁର୍ଗା ପୂଜା ପରେ ଆଗରୁ କାଳୀ ପୂଜା ଦୁର୍ଗା ପୂଜା ମଜା ମଝିରେ ଇଏ ପଳେଇବେ, ନହେଲେ ଦୁର୍ଗା ପୂଜା ପରେ ପଳେଇବେ। ଦୁର୍ଗା ପୂଜା ମଟନ ପୂର୍ବରୁ ଖୋଲିଦେଲେ ଇଏ ଆଉ ଲଙ୍କା ଯାଇପାରିବେନି। ଆଉ ଜିଅନ୍ତା ଭୋଗୁନି, ସେ ରାମ ମନ୍ଦିର ପାଖରେ କରିବା ଜିଅନ୍ତା ଭୋଗୁନି। ରାମ ମନ୍ଦିର, ହଁ ଫେମସ୍ ଜାଗା ହବ ସେଠି, ସେ ଆମ ଗାଁ